ତେବେ ସାଙ୍ଗମାନେ, ଆପଣଙ୍କର ପ୍ରିୟ ଧାରାବାହିକ ସିରିଏଲ୍ ସିନ୍ଦୁର ଖେଳ ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ଅଂଶ ଆଦ୍ୟାଙ୍କୁ ତାଙ୍କ ଘରକୁ ନେଇ ଆସିଥିବେ, ଆଉ ସେତେବେଳେ ଆଦ୍ୟା ଛାତ ଉପରକୁ ଯାଇ ବିତି ଯାଇଥିବା ଘଟଣା ବିଷୟରେ ଭାବିକି କାନ୍ଦୁଥିବେ। ଆଉ ତାପରେ ଅଂଶ ଆଦ୍ୟାଙ୍କୁ ଖୋଜି ଖୋଜି ଛାତ ଉପରକୁ ଯାଇ ଆଦ୍ୟାଙ୍କୁ ଭାଙ୍ଗି ପଡ଼ିବାର ଦେଖି କହିବେ, ଆଦ୍ୟା, ମୁଁ ମୋ କ୍ଷମାର ଯୋଗ୍ୟ ନୁହେଁ। ଏମିତି କହି ଅଂଶ ହାତ ଯୋଡ଼ି କାନ୍ଦିକି କହିବେ, ତାପରେ ବି ମୁଁ ତୁମକୁ କ୍ଷମା ମାଗୁଛି, ପ୍ଲିଜ୍ ମୋତେ କ୍ଷମା କରିଦିଅ। ଏବେ ଆଦ୍ୟା ଅଂଶଙ୍କ କଥା ଶୁଣି ତଳକୁ ମୁହଁ କରି ଠିଆ ହୋଇଥିବେ। ଆଉ ଏତେବେଳେ ଅଂଶ କହିବେ, ଆଦ୍ୟା, ମୁଁ ତମ ଆଗରେ ଆଉ ମୋ ଦୁଇ ଛୁଆଙ୍କ ଆଗରେ ଅପରାଧୀ। ଆଉ ତାପରେ ଆଦ୍ୟା କହିବେ, ମୋ ମନ ଆଉ ହୃଦୟରେ ଯେଉଁ ଆଘାତ ଲାଗିଛି, ମୁଁ ମୋ ଜୀବନରେ ସେ ଆଘାତ କ'ଣ ଭରିପାରିବି? ଆଦ୍ୟାଙ୍କର ଏମିତି କଥା ଶୁଣି ଅଂଶ ପୁରା ଆଶ୍ଚର୍ଯ୍ୟ ହୋଇ ପଡ଼ନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ଅଂଶ ଆଦ୍ୟାଙ୍କ ଆଘାତରେ ମଲମ ଲଗାଇ ଦେଇ କ'ଣ ତାଙ୍କ ଜୀବନ ମଧୁମୟ କରିପାରିବେ? ଯଦି ହଁ, କମେଣ୍ଟରେ ଏସ୍ ବୋଲି ଲେଖନ୍ତୁ। ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।